ଅନନ୍ୟ ପରମ୍ପରା ଓ ସଂସ୍କୃତିର ଗନ୍ତାଘର ଶ୍ରୀକ୍ଷେତ୍ର। ଶାରଦୀୟ ଦୁର୍ଗା ପୂଜାରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜାବିଧି ପରିଲକ୍ଷିତ ହୋଇଥାଏ। ସେଥିପାଇଁ ପୀଠଠାରୁ ଆରମ୍ଭ କରି ପୂଜା ମଣ୍ଡପଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ପୁରୀର ପ୍ରସିଦ୍ଧ ତଥା ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇସାରିଛି। କାଳିକାଦେବୀ ସାହିରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କ ଭବ୍ୟ ମନ୍ଦିର, ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ। ମନ୍ଦିରରେ ଜଗମୋହନଠାରେ 2 ସିଂହ ମୂର୍ତ୍ତି ଅବସ୍ଥାନ କରୁଛନ୍ତି। ମନ୍ଦିର ଚାରିପଟେ ବସିବା ପାଇଁ ମଣ୍ଡପ ରହିଛି। ମନ୍ଦିରର ଗମ୍ଭୀରା ଘର ଓ ଗୁମୁଟ ଦ୍ୱାର ରହିଛି। ମା ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ମାଙ୍କ ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ବିଦ୍ୟମାନ। ମାଙ୍କ ଦକ୍ଷିଣ ଦିଗରେ ମା ବିମଳା ଓ ବାମ ପାର୍ଶ୍ୱରେ ମା ଭୁବନେଶ୍ୱରୀ ରହିଛନ୍ତି। ବେଢ଼ା ମଧ୍ୟରେ ବରାହୀ, ଗଣେଶ ଓ ନରସିଂହ ରହିଛନ୍ତି। ସିଂହମୁଖୀ ଗଙ୍ଗା ଓ ଛାୟା, ବ୍ୟାଘ୍ରମୁଖୀ ଯମୁନା ଓ ମାୟା ଦକ୍ଷିଣ ଦିଗରେ ପାର୍ଶ୍ୱ ଦେବାଦେବୀ ଭାବେ ରହିଛନ୍ତି। ଶ୍ରୀ ଗଣେଶ, ମହାଲକ୍ଷ୍ମୀ, ସରସ୍ୱତୀ, ମହାକାଳେଶ୍ୱରୀ ବିଦ୍ୟମାନ। ମାଙ୍କ ପାଖରେ ସମର୍ପଣ ଭୋଗ କରାଯାଏ। ସନ୍ଧ୍ୟା ଧୂପରେ ଦହି ପଖାଳ ଓ ଶାଗ ଭୋଗ କରାଯାଏ। ଷୋଳ ପୂଜା ସମୟରେ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଉଛି। ମାଙ୍କ ପ୍ରିୟ ଭୋଗ ମଧ୍ୟରେ ଖଇ ଓ ଦହି ରହିଛି। ଶ୍ରୀମନ୍ଦିରକୁ କେନ୍ଦ୍ର କରି ତା ଚତୁଃପାର୍ଶ୍ୱରେ ଅଷ୍ଟଶକ୍ତି ଏବଂ ଅଷ୍ଟଶିବଙ୍କର, ଅଷ୍ଟଲିଙ୍ଗଙ୍କର ଆସ୍ଥାନ ରହିଛି। ଏବଂ ଦକ୍ଷିଣକାଳୀ ଆମର, ଆମେ ଯେଉଁ ଦକ୍ଷିଣକାଳୀ ଯାହାକୁ ମଧ୍ୟ କୁହାଯାଇଛି ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥରେ କାଳରାତ୍ରି ବୋଲି କୁହାଯାଇଛି, ସିଏ ହେଲେ ଦକ୍ଷିଣ ଦିଗରେ ଅଛନ୍ତି। ସେ ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ କାଳରାତ୍ରି ଦକ୍ଷିଣ ଶ୍ୟାମ। ଏ ଯେଉଁ ସଂଘକ୍ଷେତ୍ର, ସଂଘକ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥ ମନ୍ଦିର, ସେ ମନ୍ଦିରର ଦକ୍ଷିଣ ଦିଗରେ ଅଛନ୍ତି କିଏ ନା ଦକ୍ଷିଣକାଳୀ, ଯିଏକି ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ। ସାତପୁରୀ ଅମାବାସ୍ୟାରେ ମାଙ୍କ ଶ୍ରୀମନ୍ଦିରରୁ ଆଜ୍ଞାମାଳା ଯିବ ମାଙ୍କ ପାଖକୁ। ମାଙ୍କର ସେବକ ମଧ୍ୟ ଯାଇକି ସେଠି ଆଜ୍ଞାମାଳା ସାତପୁର ଅସରେ ଓସରେ ରଖିବେ। ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ତାର ହେଉଛି ଯେ ସେ ଯେଉଁ ଶୋକଟି ଅଛି ଯେ ହେ ବିଷ୍ଣୁ ବଲ୍ଲଭେ, ଏଠି ସମସ୍ତେ ବିଷ୍ଣୁ ବଲ୍ଲଭ, ହେ ବିଷ୍ଣୁ ବଲ୍ଲଭେ ଆପଣ ଶୀଘ୍ର ଯାଇ ସାତପୁରୀ ରୋଷରେ, ସାତପୁରୀ ଯେଉଁ ପିଷ୍ଟକ ପିଠା ଆଦି ଯେଉଁ ତିଆରି ହେବ ତା'ର ପ୍ରସ୍ତୁତି ନିମନ୍ତେ ଆପଣ ତତ୍ପର ହୁଅନ୍ତୁ। ସେ ଶୋକର ଅର୍ଥ ହେଉଛି ଏହା, ଯେଉଁ ଷୋଳ ପୂଜା ବିମଳାଙ୍କର ହୁଏ, ସେ ଷୋଳ ପୂଜା ସମୟରେ ଦକ୍ଷିଣକାଳୀଙ୍କ ପୀଠରେ ମଧ୍ୟ ଜଣେ ପୂଜକ, ଜଣେ ଚଣ୍ଡୀପାଠି ତାଙ୍କୁ ବରଣ କରାଯାଏ। ସେ ଏ ଷୋଳ ପୂଜା ସମୟରେ ସେ କାର୍ଯ୍ୟ କରନ୍ତି। ଆମର ଗୋଟେ ଚମତ୍କାର ଶ୍ଳୋକଟି ଅଛି ଯେ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା, ଜଗନ୍ନାଥ ଆଉ ଦକ୍ଷିଣକାଳୀ ଉଭୟ ଅଭିନ୍ନ ବୋଲି ସେ ଶ୍ଳୋକରେ କୁହାଯାଇଛି। କାଳିକାଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀ ଆମେ ଲକ୍ଷ୍ୟ କରିବା, ଗୋଟେ ବୈଚିତ୍ର୍ୟ ହେଉଛି ଯେ ସାହିର ଯେଉଁ ଭୂସ୍ତର, ସେ ଭୂସ୍ତରରୁ ଟିକିଏ ଉର୍ଦ୍ଧ୍ୱରେ, ଟିକିଏ ଉପରେ ମାଆଙ୍କର ଆସ୍ଥାନ ରହିଛି। ଷୋଳ ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ ଓ କାର୍ତ୍ତିକ ମାସ କାଳୀପୂଜା ଦିନ ସଙ୍କୁଳି ଓ ଆମିଷ ଭୋଗ କରାଯାଇଥାଏ। ମାଆଙ୍କ ବେଢ଼ା ପରିସରରେ ନୀଳ ସରସ୍ୱତୀ, ନାରାୟଣୀ, ଜୟଦୁର୍ଗା, ଶ୍ୟାମାକାଳୀ, ବଗଲା, ମଙ୍ଗଳା, କୃଷ୍ଣକାଳୀ, ମହାଦେବ, ଉଗ୍ରତାରା, ମହାବୀର, ବନଦୁର୍ଗା, ସିଦ୍ଧେଶ୍ୱରୀ, ନୃସିଂହ, ଗଣେଶ ପ୍ରଭୃତି ପୂଜା ପାଉଛନ୍ତି। ମାଆଙ୍କ ତ ଆମ ଦୈନନ୍ଦିନ 3 ଧୂପ, ଆଉ ସକାଳ ହେଲା ପ୍ରଥମ ଧୂପ, ମଧ୍ୟାହ୍ନରେ ଦୀପ ଧୂପ, ରାତିକି ସନ୍ଧ୍ୟା ଧୂପ। ପ୍ରଥମ ଭୋଗଟା ହେଲା ରାଜାଙ୍କର ହୁଏ, ରାଜାଙ୍କ ଘର ତରଫରୁ ଭୋଗଗୁଡ଼ାକ ଯାଏ ଆସେ। ମାଆଙ୍କର 16 ଭେଷ, 16 ଭେଷ 3 ହେଲା ସୁନା ଭେଷ, ଆଉ 13 ହେଲା ମାଆଙ୍କର ଦୈନନ୍ଦିନ ଭେଷ ଯେମିତି ହେବା କଥା। ଆଉ ପ୍ରତିଦିନ ଯେଉଁ ଭେଷ ହୁଏ, ପ୍ରଥମ ଦିନ ହେଲା କୃଷ୍ଣକାଳୀ, ଦ୍ୱିତୀୟ ଦିନ ଅନ୍ନପୂର୍ଣ୍ଣା, ତୃତୀୟ ଦିନ ନୀଳ ସରସ୍ୱତୀ, ଚତୁର୍ଥ ଦିନ ଜୟଦୁର୍ଗା, ତା'ପରେ ବନଦୁର୍ଗା, ତା'ପରେ ଉଗ୍ରତାରା, ତା'ପରେ ଦଶଭୁଜା, ହଚଣ୍ଡୀ, ଏସବୁ ବିଭିନ୍ନ ପ୍ରକାର ମାଆଙ୍କ ଭେଷ ହୋଇଥାଏ 16 ଦିନ ଭିତରେ। ଦକ୍ଷିଣକାଳୀ ମନ୍ଦିର ପରିଚାଳନା ପାଇଁ ମା ଦକ୍ଷିଣକାଳୀ ଟ୍ରଷ୍ଟ ବୋର୍ଡ ଗଠିତ ହୋଇଛି। ଏହି ଟ୍ରଷ୍ଟ ବୋର୍ଡ ଦ୍ୱାରା ମାଆଙ୍କ ନୀତିକାନ୍ତି, ମନ୍ଦିର ଉନ୍ନତି ସହ
ସମସ୍ତ ପର୍ବପର୍ବାଣି ପରିଚାଳିତ ହୋଇଥାଏ। ଏବେ ମାଙ୍କ ମନ୍ଦିରରେ ପାଳିଆ ସେବକ ଭାବେ ରବିନାରାୟଣ ପଣ୍ଡା, ବିଶ୍ୱନାଥ ପଣ୍ଡା, କାହ୍ନାଚରଣ ପୂଜା ପଣ୍ଡା, ଚଣ୍ଡୀ ପାଠ ପାଇଁ ବିଶ୍ୱମ୍ବର ଦାସ, ବସନ୍ତ କୁମାର ମିଶ୍ର, ଲିଙ୍ଗରାଜ ମିଶ୍ର, ଭଗବାନ ତ୍ରିପାଠୀ ପ୍ରମୁଖ କାର୍ଯ୍ୟରତ ଅଛନ୍ତି। ମାଙ୍କ ମହିମା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥାନ୍ତି। ଯାହା ସେବା ହୁଏ ସେଠି ଯାହା ହୁଏ, ଜଗନ୍ନାଥ ମନ୍ଦିର ଯାହା ହୁଏ ତାକୁ ନେଇକି ଏଠି ସବୁ ନୀତି କାର୍ଯ୍ୟ ମା ଦକ୍ଷିଣୀ ଗାଳି ପିଲାଙ୍କର ଠାକୁରାଣୀ ବହୁ ପୁରାତନ ମା ଆସିବେ ଆଉ ଭକ୍ତମାନେ ସବୁ ଆସନ୍ତି, ମାଙ୍କର ସବୁ ମାନସିକ ସମ୍ପୂର୍ଣ୍ଣ ହୁଏ। 13 ଦିନରେ 13 ପ୍ରକାର ବିଷୟ ଆଉ ବିଭିନ୍ନ ପ୍ରକାର 13 ଦିନରେ 13 ପ୍ରକାର ବିମଳା କଠି ଯେଉଁଭଳି ବିଷୟ ଆସିଲା ମାଙ୍କ ପାଖରେ ସେଭଳି ବିଷୟ ଅଛି। ସେହି ଅନୁସାରେ ସମୁଦ୍ର 16 ଦିନ ଜାଗା ଦଶଚାରି ସରିଲା ପରେ 13 ଦିନ ଗଲି ସରିଲା ପରେ ସପ୍ତମୀ ଅଷ୍ଟମୀ ସରିଲା ପରେ ଦଶମୀ ଅପରାଜିତା ବିଷୟ ହେବ ଅପରାଜିତା ବିଷୟ ସରିଲେ ପୁଣି ମାଙ୍କ ପୂଜା ନୀତି ଆରମ୍ଭ ହୋଇକି ସରିବ ପୁଣି ଦଶହରା ସହିତ ବାସିନ୍ଦା ଆମେ ଦକ୍ଷିଣକାଳୀଙ୍କର ମାଆଙ୍କର ଭେଷର କାରିଗର ଏଠାରେ ଆମେ କାମ କରୁ। ପୂର୍ବରୁ ପୁରୁଷ କରି ଆସୁଥିଲେ, ବର୍ତ୍ତମାନ ଆମ ପିତା ଚାଲିଯିବା ଅବସରରେ ଆମ ମାଆ ନିଜେ ମାଆ ସମ୍ଭାର କରୁଥିଲେ ଆଉ ସେ ଭେଷ ଦକ୍ଷିଣକାଳୀଙ୍କର ମୂଳାଷ୍ଟମୀଠୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଭେଷ ହୁଏ ଆମର ଘରର ଭେଷ ଦିଆଯାଏ। ମାଆଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କଲେ ଏହାର ସିଦ୍ଧି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତି ମଙ୍ଗଳବାର, ଶନିବାର ଓ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଭକ୍ତମାନଙ୍କ ଗହଳି ଲାଗି ରହିଥାଏ। ପବିତ୍ର ଦୁର୍ଗା ଉତ୍ସବରେ ମାଆଙ୍କ ଆଶିଷ ହିଁ ଏକାନ୍ତ କାମ୍ୟ। ଏହା ହିଁ ତୀର୍ଥକ୍ଷେତ୍ର ଲାଇଭ ପକ୍ଷରୁ ପ୍ରାର୍ଥନା। କ୍ୟାମେରା ପର୍ସନ୍ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁକରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।